ପ୍ଲାଜମା ଥେରାପି ସବୁବେଳେ ଦ୍ୱନ୍ଦ୍ୱରେ ଥିଲା ପ୍ରଥମରୁ। ପୃଥିବୀରେ କେହି ପ୍ଲାଜମା ଥେରାପିକୁ ଗ୍ରହଣ କରିନଥିଲେ କୋଭିଡ୍ ଚିକିତ୍ସା ପାଇଁ। ଭାରତବର୍ଷରେ ପ୍ରଥମରୁ ଆଇସିଏମ୍ଆର୍ ଏବଂ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସ ନ୍ୟୁ ଦିଲ୍ଲୀ ସେମାନେ ତାଙ୍କୁ ଦେଇଥିଲେ ଯେ ପ୍ଲାଜମା ଥେରାପି ଦେବା ପାଇଁକା। ପରେ 8ଟି ସେଣ୍ଟରରେ ଭାରତବର୍ଷରେ ଆଇସିଏମ୍ଆର୍ ଗୋଟେ ଷ୍ଟଡି କରିଥିଲେ ବହୁତ ରୋଗୀଙ୍କୁ ନେଇକରି, ଯେଉଁମାନଙ୍କୁ ପ୍ଲାଜମା ଥେରାପି ଦିଆଯାଇଛି ଓ ଯେଉଁମାନଙ୍କୁ ଦିଆଯାଇ ନାହିଁ ତାଙ୍କ ଭିତରେ ଦେଖାଗଲା ଯେ କୌଣସି ପାର୍ଥକ୍ୟ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ପ୍ଲାଜମାଟା ଆମେ ଦେଉଛେ, ସେ ପ୍ଲାଜମାଟା ଗୋଟେ ସାଧାରଣ ତରଳ ପଦାର୍ଥ ନୁହେଁ, ଗୋଟେ ସାଲାଇନ୍ ଭଳିଆ ନୁହେଁ କି ଗୋଟେ ଡେକ୍ସଟ୍ରୋଜ୍ ଭଳିଆ ନୁହେଁ। ତା ଭିତରେ ମଧ୍ୟ ଅନେକ ଆଣ୍ଟିବଡ଼ି ରହିଛି, ଅନେକ ପ୍ରକାର ପ୍ରୋଟିନ୍ ରହିଛି, ଯେଉଁଟାକି ଆମେ ଯାହାଠୁ ନେଉଛେ ସେ ରୋଗ ରୋଗାକ୍ରାନ୍ତ ଥରେ ହୋଇସାରିଛନ୍ତି ତାଙ୍କରି ପ୍ଲାଜମା ଆମେ ନେଉଛେ। ନେଇ ଯେତେବେଳେ ରୋଗୀକି ଦେଉଛେ ସେତେବେଳେ ଅନ୍ୟ ଯେଉଁ ତା ଦେହରେ ଯେଉଁ ଦ୍ରବଣ ସବୁ ରହିଛି ସେ ଯେ କ'ଣ ପ୍ରକଟ ସୃଷ୍ଟି କରୁଛି ଶରୀର ଭିତରେ ତାହା ଜାଣିବା ସମ୍ଭବ ନୁହେଁ। ତେଣୁ ଏଇଟା ଗୋଟେ ଏଥିକାଲ୍ ବା ଆକ୍ସେପ୍ଟେବଲ୍ ଚିକିତ୍ସା ବୋଲି ଧରାଗଲା ନାହିଁ।